ପଥର ବ୍ଲାଷ୍ଟିଂରେ ଜଣେ ମୃତ ଦୁଇ ଆହତ ଅଭାବନୀୟ ଘଟଣାଟି ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ପାଣ୍ଡିଆପଥର ଗାଁର ଗ୍ରାନାଇଟ୍ କାଟୁଥିବା ବେଳେ ପଥର ଛିଟା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ତାମିଲନାଡ଼ୁର କାଲାକୁଚି ଜିଲ୍ଲା ପାସାର ଗୋବିନ୍ଦ ଅଇଲୁ ଓ ତାଙ୍କ ଦୁଇ ପୁତ୍ରା ଏ କୁମାର ଏ ଜୟପ୍ରକାଶ। ତିନି ଜଣ ମିଶି ଏକ ବର୍ଷ ହେଲା ଏ ପଥର କୁଆଁରୀରେ କାମ କରୁଥିଲେ। ଘଟଣାସ୍ଥଳରେ କୋଟିନଡ଼ା ଥାନା ପୁଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ତାର ଯେ ସ୍ମରଣ ଲୋକର କିଏ ନାହାନ୍ତି, ବହୁତ ଗରିବ ଲୋକ, ତାର ଯେଉଁ ଶେଷର ମରଣ କିଛି ଦରକାର, ତାକୁ ଦରକାର। ହଁ, ଚାଷକୁ ହେଲେ ଆମର ଯେଉଁ ଜମି ଅଛି ଚାଷକୁ ଗଲାବେଳେ ଦେଖି ନେବାକୁ ପଡ଼ୁଛି। ଆମର ବି ସେଇଟା ଅଛି, ମୁଁ ଏବେ ଗୋଟେ 4 ଦିନ ତଳେ ରିସେଣ୍ଟଲି ଗଲାବେଳେ ସେଠି ଗୋଟେ କିଛି କୁହା ନାହିଁ କୁହନି, ହଠାତ୍ ବ୍ଲାଷ୍ଟିଂ ହେଲାକୁ ଲୋକ ଧାଇଁଲେ, ଚାଷ କରିପାରିଲେନି, ଭୟ ଲାଗେ। ମୁଁ ଚାହୁଁଛି ସ୍ଥାନୀୟ ବିଧାୟକ, ତହସିଲଦାର, ଆମର ଯିଏ ବି ପ୍ରତିନିଧି, ତଦନ୍ତ କରାଯାଉ, ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।